ଶୁଭ ସକାଳ ପିଲାମାନେ। ଆପଣଙ୍କ ବି ଶୁଭ ସକାଳ ମହାଶୟ। କେମିତି ଅଛରେ ପିଲାମାନେ ତୁମେ ସମସ୍ତେ? ସାର୍, ଆମେ ଭଲ ଅଛୁ ସାର୍। ଆପଣ କେମିତି ଅଛନ୍ତି ସାର୍? ମୁଁ ମଧ୍ୟ ଭଲ ଅଛି। ପିଲାମାନେ, ତୁମେ ତ ଏଠି ଆନନ୍ଦରେ ସବୁ ବସିଛ। ତୁମେ କହିପାରିବ ତୁମ ଚାରିପାଖରେ ତୁମେ କ'ଣ କ'ଣ ସବୁ ଦେଖୁଛ? ହଁ ସାର୍। ସାର୍, ମୁଁ ଫ୍ୟାନ୍ ଦେଖୁଛି। ସାର୍, ମୁଁ ଇଲେକ୍ଟ୍ରିକ୍ ବୋର୍ଡ଼ ଦେଖୁଛି। ସାର୍, ମୁଁ କଳାପଟା ଦେଖୁଛି। ସାର୍, ମୁଁ ଟେବୁଲ ଦେଖୁଛି। ସାର୍, ମୁଁ ଚେୟାର ଦେଖୁଛି। ସାର୍, ମୁଁ ଚକ୍ ଦେଖୁଛି। ହଁ ପିଲାମାନେ, ତୁମେ ବିଭିନ୍ନ ପ୍ରକାର ଜିନିଷ ସବୁ ତୁମ ଚାରିପାଖରେ ଦେଖୁଛ, ହଁ ନା ନାଇଁ? ହଁ ସାର୍। ଆମେ ଏଇ ଜିନିଷ ଗୁଡ଼ିକୁ ଆଉ କ'ଣ କହିପାରିବା ସାର୍? ପଦାର୍ଥ। ହଁ ରେ। ତାହେଲେ ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ବିଷୟଟିକୁ ପଢ଼ିବାକୁ ଯିବା। ସାର୍, ପ୍ରଥମ ବିଷୟର ନାମ ହେଉଛି ପଦାର୍ଥ। ହଁ ରେ, ତେଣୁ ଆମେ ଆଜି ପଦାର୍ଥ ବିଷୟରେ ପଢ଼ିବା। ତେବେ ଚାଲ ଦେଖିବା ପଦାର୍ଥ କାହାକୁ କୁହାଯାଏ। ପଦାର୍ଥ କାହାକୁ କୁହାଯାଏ, କେହି କହିପାରିବ? ହଁ ସାର୍। ଯିଏ ରହିବା ପାଇଁ କିଛି ସ୍ଥାନ ଅଧିକାର କରେ, ତାହାକୁ ପଦାର୍ଥ କହିବା ସାର୍। ସାର୍, ଯାହାର କିଛି ଓଜନ ଅଛି, ତାକୁ ପଦାର୍ଥ କହିବା। ତେବେ ଚାଲ ଆମେ ପଦାର୍ଥର ସଂଜ୍ଞା ଲେଖିଦେବା। ଆମ ଚତୁଃପାର୍ଶ୍ୱସ୍ଥ ଜିନିଷ ଯାହାର ଓଜନ ରହିଛି ଏବଂ ଯାହା ଅବସ୍ଥିତି ନିମନ୍ତେ ସ୍ଥାନ ଅଧିକାର କରେ, ତାହାକୁ ପଦାର୍ଥ କୁହାଯାଏ। ତେଣୁ ଆମେ ଚାରିପାଖରେ ଯାହା ସବୁ ଦେଖୁଛୁ, ସେ ସବୁ ଜିନିଷର କିଛି ଓଜନ ରହିଛି ନା ନାହିଁ? ହଁ ସାର୍, ଓଜନ ଅଛି। ମୁଁ ପରା ସାର୍ 42 କିଲୋ, ମୋ ବାପା କହୁଥିଲେ। ହଁ ହଁ, ତୁମେ ଠିକ୍ କହିଛ। ଆଉ ଆମେ ମୋ ଜିନିଷ ଦେଖୁଛୁ ଯେଉଁ, ସେ ସବୁ ରହିବା ପାଇଁ କିଛି ସ୍ଥାନ ଅଧିକାର କରେ ନା ନାହିଁ? ହଁ ସାର୍। ମୁଁ ବସିବା ପାଇଁ ପରା ଏଠି ଜାଗା ନେଇଛି, ଆଉ ସିଏ ଆମ ଧାଡ଼ିରେ ଭିଡ଼ କରୁଛି ଆଉ ଗେଞ୍ଜା ହେଉଛି। ସାର୍, ତାକୁ ବାହାର କରିଦିଅନ୍ତୁ। ତେବେ ଆମେ ଜାଣିଲୁ, ଆମ ଚତୁଃପାର୍ଶ୍ୱସ୍ଥ ଜିନିଷ ଯାହାର ଓଜନ ରହିଛି ଏବଂ ଯାହା ଅବସ୍ଥିତି ନିମନ୍ତେ ସ୍ଥାନ ଅଧିକାର କରେ, ତାହାକୁ ପଦାର୍ଥ କୁହାଯାଏ। ଖାତାରେ ଲେଖିନିଅ ରେ। ହଁ ସାର୍, ମୁଁ ଲେଖି ନେଇଛି। ସମସ୍ତେ ଲେଖିନିଅ। ତେବେ ଏଇ ପଦାର୍ଥର ଉଦାହରଣ କିଏ ଦେଇପାରିବ? ସାର୍, ଲୁଗାପଟା। ସାର୍, ଆସବାବପତ୍ର। ସାର୍, ବାସନକୁସନ। ସାର୍, ମୁଁ କହିବି ଖାଦ୍ୟ ଓ ପାନୀୟ, ଔଷଧ। ସାର୍, ସାର ଆଉ କୀଟନାଶକ, କାଗଜ। ସାର୍, ଏଇ ମୁଁ ଧରିଛି ମୋ ହାତର। ସାର୍, ଏଇ କଲମର କାଳି ଅଛି, କାଳି। ଯାନବାହନ। ହେଇ ସାର୍, ରାସ୍ତାରେ ଟ୍ରକ୍ ଯାଉଛି। ହଁ, ତୁମେ ସମସ୍ତେ ଠିକ୍ କହିଛ। ତେବେ ଲେଖିନିଅ ଏସବୁ ଉଦାହରଣକୁ। ତାପରେ ଆମେ ଜାଣିବା ଉତ୍ସ ଅନୁଯାୟୀ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଉତ୍ସ କହିଲେ କ'ଣ ବୁଝରେ ପିଲାମାନେ? ସାର୍, ଉତ୍ସ ମାନେ ଯେଉଁଠୁ ସେଟା ସୃଷ୍ଟି ହେଇଛି। ହଁ, ଉତ୍ସ କାହାକୁ କୁହାଯାଏ? ଉତ୍ପତ୍ତି ସ୍ଥଳକୁ ଉତ୍ସ ବୋଲି କୁହାଯାଏ। ତେଣୁ ଏ ପଦାର୍ଥ କେଉଁ ଜାଗାରେ ସବୁ ସୃଷ୍ଟି ହେଲା? ସାର୍, ପ୍ରକୃତି ତିଆରି କରିଛି। ସାର୍, ଏଇ ମଣିଷ ସବୁ ତିଆରି କରିଛନ୍ତି। ତେବେ ଆମେ ଜାଣିଲୁ ଉତ୍ସ ଭିତ୍ତିରେ ପଦାର୍ଥର ପ୍ରକାର ଭେଦ ହେଉଛି ଦୁଇ ପ୍ରକାର। ଉତ୍ସ ଅନୁଯାୟୀ ପଦାର୍ଥକୁ ପ୍ରାକୃତିକ ପଦାର୍ଥ ଏବଂ ମନୁଷ୍ୟକୃତ ପଦାର୍ଥ, ଏ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ତେବେ ପ୍ରାକୃତିକ ପଦାର୍ଥ କାହାକୁ କୁହାଯିବ ରେ? ସାର୍, ଯେଟା ପ୍ରକୃତିରୁ ସୃଷ୍ଟ। ହଁ, ଯେଉଁ ପଦାର୍ଥ ଗୁଡ଼ିକ ପ୍ରକୃତିରୁ ଉତ୍ପନ୍ନ ହୋଇଥାଏ, ସେହି ପଦାର୍ଥ ଗୁଡ଼ିକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଲେଖିନିଅ। ପ୍ରାକୃତିକ ପଦାର୍ଥର ଉଦାହରଣ ଦେଇପାରିବ? ହଁ ସାର୍, ମାଟି, କାଠ, ଲୁହା ଆଦି ପ୍ରାକୃତିକ ପଦାର୍ଥ। ତେବେ ମନୁଷ୍ୟକୃତ ପଦାର୍ଥ କ'ଣ ନା ସାର୍, ଯେଉଁ ପଦାର୍ଥ ଗୁଡ଼ିକ ଏଇ ମଣିଷ ତିଆରି କରିଛି, ତାହାକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ। ନା ସାର୍, ସିଏ ଭୁଲ କହୁଛି। ସବୁ ତ ପ୍ରକୃତି ତିଆରି କରିଛି, ମଣିଷ କିସ ତିଆରି କରିଛି କି? ମଣିଷ ତ ଖାଲି ଆବିଷ୍କାର କରିଛି ଆଉ ଉଦ୍ଭାବନ କରିଛି। ମଣିଷ ତ ତାକୁ ପ୍ରକ୍ରିୟାକରଣ କରିଛି। ହଁ, ତୁମେ ଠିକ୍ କହିଛ। ତେବେ ମନୁଷ୍ୟକୃତ ପଦାର୍ଥ ହେଉଛି ଯେଉଁ ପଦାର୍ଥ ଗୁଡ଼ିକୁ ମାନବ ଦ୍ୱାରା ପ୍ରାକୃତିକ ପଦାର୍ଥର ପ୍ରକ୍ରିୟାକରଣରୁ ଉତ୍ପନ୍ନ, ସେହି ପଦାର୍ଥ ଗୁଡ଼ିକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ। ଲେଖିଲେ ନା ନାଇଁ ରେ? କ'ଣ ଲେଖିଛ, ପଢ଼ିଲ? ସାର୍, ଯେଉଁ ପଦାର୍ଥ ଗୁଡ଼ିକ ମାନବ ଦ୍ୱାରା ପ୍ରାକୃତିକ ପଦାର୍ଥର ପ୍ରକ୍ରିୟାକରଣରୁ ଉତ୍ପନ୍ନ, ସେହି ପଦାର୍ଥ ଗୁଡ଼ିକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ। ଉଦାହରଣ ହାଣ୍ଡି। ସେ କହିଥିଲା ସାର୍ ପ୍ରାକୃତିକ ପଦାର୍ଥ ମାଟି, ମୁଁ ସେଇଠୁ କହିମି ସବୁ ମନୁଷ୍ୟକୃତ ପଦାର୍ଥ: ହାଣ୍ଡି, ଘର, ସୁରେଇ, କୁମ୍ଭ, ଇଟା। ସାର୍, ସିଏ କହିଥିଲା ପ୍ରାକୃତିକ ପଦାର୍ଥ କାଠ, ସେଥିରୁ ମୁଁ ମନୁଷ୍ୟକୃତ ପଦାର୍ଥ କହିବି ମେଜ ମାନେ ଟେବୁଲ, ଚୌକି, ଚେୟାର, କବାଟ, ପଲଙ୍କ ଆଦି। ସାର୍, ସିଏ କହିଥିଲା ଲୁହା ପ୍ରାକୃତିକ ପଦାର୍ଥ, ମୁଁ ସେଥିରୁ କହିବି ମନୁଷ୍ୟକୃତ ପଦାର୍ଥ କଟୁରୀ, ଦା, ଟାଙ୍ଗିଆ ଆଦି। ହଁ, ତୁମେ ଠିକ୍ କହିଛ। ସେଇ ପ୍ରକାର ତୁମେ ଅନେକ ପ୍ରାକୃତିକ ପଦାର୍ଥ ଲେଖିବ ଏବଂ ସେଥିରୁ ସୃଷ୍ଟ, ସେଥିରୁ ତିଆରି କରାଯାଇଥିବା, ପ୍ରକ୍ରିୟାକରଣରୁ ଉତ୍ପନ୍ନ ହୋଇଥିବା ମନୁଷ୍ୟକୃତ ପଦାର୍ଥ ଗୁଡ଼ିକୁ ଲେଖିବ। ହଁ ସାର୍, ଆମେ ଲେଖିକି ନେଇ ଆସିବୁ। ତେବେ ବର୍ତ୍ତମାନ ଆମେ ଜାଣିବା ପଦାର୍ଥର ଗୁଣ। ଆମର ସବୁ କି କି ଗୁଣ ଅଛି? ଭଲ ଗୁଣ, ଖରାପ ଗୁଣ ଏସବୁ ଅଛି। ଠିକ୍ ସେଇ ପ୍ରକାର ପଦାର୍ଥର ଗୁଣ ମଧ୍ୟ ଅଛି। କେତୋଟି ଗୁଣ ଅଛି ରେ? ସାର୍, ମୁଁ ଟିକେ ପାଣି ଆଣି ପିଇବାକୁ ଯିବି। ହଁ, ତୁମେ ପାଣି ପିଇବାକୁ ଗଲାବେଳେ ଦେଖିବ ବିଭିନ୍ନ ପ୍ରକାର ପଦାର୍ଥ, ହଁ ନା ନାହିଁ? ହଁ ସାର୍, ମୁଁ ଦେଖିବି ଆଉ ପାଣି ବି ନେଇକି ଆସିବି। ହଁ, ପାଣି ନେଇ ଆସିବ। ହଉ, ତୁମେ ଜାଣିଛ ପଦାର୍ଥର ଗୁଣ କ'ଣ କ'ଣ ସବୁ ଅଛି? ହଁ ସାର୍, ଜାଣିଛୁ। ସାର୍, ମୋର ଓଜନ ଅଛି। ହଁ, ତମ ପାଖ ବ୍ୟାଗଟାରେ କ'ଣ ଅଛି? ବହି ଖାତା ଅଛି। ବହି ଖାତାରେ ଓଜନ ଅଛି ନା ନାହିଁ? ହଁ ସାର୍, ଓଜନ ଅଛି। ମୁଁ ପରା 5-7 କିଲୋ ବସ୍ତାନିକି ଟେକି ପାରୁନି। ତେବେ ଆମେ ଜାଣିଛୁ ପ୍ରତ୍ୟେକ ପଦାର୍ଥର ଓଜନ ଅଛି। ଓଜନ କାହାକୁ କୁହାଯାଏ? ସାର୍, 5 କିଲୋ, 7 କିଲୋ, 3 କିଲୋ, 8 କିଲୋ ଏସବୁକୁ ଓଜନ କୁହାଯାଏ। ହଁ, ତରଳ ପଦାର୍ଥର ଓଜନକୁ କିପରି ମପାଯାଏ ରେ? ସାର୍, ଲିଟର, ମିଲିଲିଟର, କିଲୋଲିଟର। ହଁ, ତେବେ ଲେଖିନିଅ, ଓଜନ କାହାକୁ କୁହାଯାଏ? ଏକ ପଦାର୍ଥରେ ଥିବା ଉପାଦାନର ପରିମାଣକୁ ଏହାର ଓଜନ କୁହାଯାଏ। ବୁଝିପାରିଲ? ହଁ ସାର୍, ଏକ ପଦାର୍ଥରେ ଥିବା ଉପାଦାନର ପରିମାପକୁ ଓଜନ କୁହାଯାଏ। ବୁଝିଗଲୁ ସାର୍। ବଡ଼ ଫୁଟବଲ, ଗୋଟେ ଲୁଚାକୁଚା ଫୁଟବଲ, ଏ ଦୁଇଟାକୁ ଓଜନ କଲେ ବଡ଼ ଫୁଟବଲ ଯେଟାର ହାୱା ଥିବ, ପବନ ଥିବ, ସେଟା ବେଶୀ ଓଜନ ହେବ, ଆଉ ଯେଟାର ପବନ ନଥିବ ସେଟା କମ୍ ଓଜନ ହେବ। ତେଣୁ ବାୟୁର ବି ଓଜନ ଅଛି। ହଁ, ତୁମେ ଠିକ୍ କହିଛ। ଗ୍ୟାସୀୟ ପଦାର୍ଥର ବି ଓଜନ ରହିଛି। ତେବେ ତୁମେ ପାଣି ଆଣିଲ ନା ମା? ହଁ ସାର୍, ମୁଁ ପାଣି ଆଣିଛି। ସେଇ ପାଣିରେ ଗୋଟିଏ ପେନ୍ ପକେଇ ଦିଅ। ସାର୍, ପକେଇଦେଲି। କ'ଣ ହେଲା ରେ? କିଛି ପାଣି ବାହାରକୁ ବାହାରି ପଡ଼ିଲା। କାହିଁକି ବାହାରିଲା? ସାର୍, ସେଇ ଯେଉଁ ପାଣି ଥିଲା ସେଇ ଜାଗାଟାକୁ ଏ କଲମ ନେଇ ନେଲା। ତୁମେ ଠିକ୍ କହିଛ। ତେଣୁ ପ୍ରତ୍ୟେକ ପଦାର୍ଥର ଆୟତନ ରହିଛି, ଅର୍ଥାତ୍ କଠିନ ପଦାର୍ଥ ଗୁଡ଼ିକର ଆୟତନ ରହିଛି, ତରଳ ପଦାର୍ଥ ଗୁଡ଼ିକର ମଧ୍ୟ ଆୟତନ ରହିଛି। ଏକ ପ୍ରକାର ପଦାର୍ଥର ଆୟତନ ରହିଥାଏ, ହଁ ନା ନାହିଁ? ଏକ ପଦାର୍ଥ ଅବସ୍ଥିତି ନିମନ୍ତେ ଯେତିକି ସ୍ଥାନ ଅଧିକାର କରେ ତାହାକୁ ତାର ଆୟତନ କୁହାଯାଏ। ଗୋଟେ ଜିନିଷ ରହିବା ପାଇଁ ଯେତିକି ସ୍ଥାନ ଅଧିକାର କରେ ତାହାକୁ କ'ଣ କୁହାଯାଏ? ଆୟତନ। ସାର୍, ମୁଁ ଗଣିତରେ ପଢ଼ିଥିଲି ସମଘନର ଆୟତନ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ହଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଏଇ ତିନିଟିକୁ ଗୁଣିଦେଲେ ତାର ଘନଫଳ ବା ଆୟତନ ବାହାରିବ। ଏଇ ସେତିକି ଜାଗା ସେ ଅଧିକାର କରେ ରହିବା ପାଇଁ। ଆଉ କ'ଣ ରେ? ସାର୍, ଆକାର ହେଉଛି ପଦାର୍ଥର ଗୋଟିଏ ଗୁଣ। ତେବେ ଆକାର କ'ଣ? ଏକ ପଦାର୍ଥର ରୂପକୁ ତାର ଆକାର କୁହାଯାଏ। କେଉଁ କେଉଁ ଆକାର ଅଛି କହିଲ? ସେ ପାଣି ଯେଉଁ ଆଣିଥିଲ ମା, ଅଛି ନା? ହଁ ସାର୍, ଅଛି। ଗୋଟେ ବିକର ନେଇ ଆସ, ବିକରରେ ସେ ପାଣିଟିକୁ ଢାଳି ଦିଅ। ଗୋଟେ ଫ୍ଲାସ୍କ ନେଇ ଆସ, ସେ ଫ୍ଲାସ୍କରେ ସେ ପାଣିଟିକୁ ଢାଳି ଦିଅ। ଗୋଟେ ଟେଷ୍ଟ ଟ୍ୟୁବ୍ ନେଇ ଆସ, ସେ ଟେଷ୍ଟ ଟ୍ୟୁବ୍ରେ ପାଣିଟିକୁ ଢାଳି ଦିଅ। ତାର ଆକାର ପରିବର୍ତ୍ତନ ହେଉଛି ନା ନାହିଁ? ହଁ। ତେଣୁ ଏଇ ଜଳ ଯେଉଁ ସ୍ଥାନରେ ରହୁଛି ସେଇ ଧାରକର ଆକାର ଧାରଣ କରୁଛି, ଠିକ୍ ନା ନାହିଁ? ହଁ ସାର୍, ଆମେ ସବୁ ବୁଝିଗଲୁ। ତେବେ ଏବେ ଆମେ ଦେଖିବା ଯେ ଅବସ୍ଥା ଭିତ୍ତିରେ ପଦାର୍ଥର ପ୍ରକାର ଭେଦ। ତେଣୁ ପଦାର୍ଥ କେତୋଟି ଅବସ୍ଥାରେ ବିଦ୍ୟମାନରେ? ସାର୍, କଠିନ ଅବସ୍ଥାରେ। ସାର୍, ତରଳ ଅବସ୍ଥାରେ ବି ଅଛି। ସାର୍, ଗ୍ୟାସୀୟ ଅବସ୍ଥାରେ ବି ପଦାର୍ଥ ଅଛି। ତେଣୁ ଆମେ ଜାଣିଲୁ ଅବସ୍ଥା ଭିତ୍ତିରେ ପଦାର୍ଥ ତିନି ପ୍ରକାରର, ଯଥା କଠିନ, ତରଳ ଏବଂ ଗ୍ୟାସୀୟ। ବର୍ତ୍ତମାନ ଏଇ କଠିନ, ତରଳ ଆଉ ଗ୍ୟାସୀୟ ଏଇ ତିନି ଅବସ୍ଥାରେ ଥିବା ପଦାର୍ଥର ବିଭିନ୍ନ ଗୁଣ ଆମେ ଦେଖିବା। ହେଲା, ଆଉ ଗୋଟିଏ ଚେକ୍ ଲିଷ୍ଟ ବନେଇବା। କଠିନ ପଦାର୍ଥର ଓଜନ ଅଛି ନା ନାହିଁ? ଏଇ ରାମ, ତୋର ଓଜନ ଅଛି ନା ନାହିଁ ରେ? ହଁ ସାର୍, ଅଛି। ତରଳ ପଦାର୍ଥର ଓଜନ ଅଛି ନା? ଖାଲି ବୋତଲ, ପାଣି ବୋତଲ, କୋଉଟା ଓଜନ ଅଧିକା? ସାର୍, ପାଣି ବୋତଲର, ପାଣି ଥିବା ବୋତଲର ଓଜନ ଅଧିକା। ଠିକ୍ କହିଛ। ଗ୍ୟାସୀୟ ପଦାର୍ଥର ଓଜନ ଅଛି ନା ନାହିଁ? ହଁ ସାର୍, ଗୋଟେ ମୋ ସାଇକେଲର ପାମ୍ପ ନଥିଲା, ତା ଓଜନ କମ୍ ଥିଲା। ମୋ ସାଇକେଲର ପାମ୍ପ ଦେଇଦେଲା ପରେ ତାର ଓଜନ ବଢ଼ିଯାଇଛି। ତୁମେ ଠିକ୍ କହିଛ ରେ, ଠିକ୍ କହିଛ। ଗୋଟେ ଫୁଟବଲ, ତାର ଓଜନ କମ୍ ଥିଲା ପାମ୍ପ ନଥିଲା ବେଳେ, ପାମ୍ପ ଦେଇଦେଲା ପରେ ତାର ଓଜନ ବଢ଼ିଗଲା। ହଁ, ତୁମେ ଠିକ୍ କହିଛ। କଠିନ, ତରଳ ଓ ଗ୍ୟାସୀୟ ତିନୋଟି ଯାକରେ ଓଜନ ରହିଛି। ଆୟତନ, କଠିନ ପଦାର୍ଥ ରହିବା ପାଇଁ ସ୍ଥାନ ଅଧିକାର କରୁଛି ନା ନାହିଁ? ହଁ ସାର୍, ସ୍ଥାନ ଅଧିକାର କରୁଛି। ଗୋଟେ ବାକ୍ସ ଭିତରେ ମୁଁ କିଛି ଜିନିଷ ପୁରେଇ ଦେଲି, କଠିନ ଜିନିଷ, ତାପରେ ଆଉ ତା ଭିତରେ ଧରିଲା ନାହିଁ। ତେଣୁ ସିଏ ରହିବା ପାଇଁ ସ୍ଥାନ ଅଧିକାର କରୁଛି, ତାର ଆୟତନ ଅଛି। ତରଳ ପଦାର୍ଥ ରହିବା ପାଇଁ ସ୍ଥାନ ଅଧିକାର କରେ ନା ନାହିଁ? ହଁ ସାର୍, ମୁଁ ବୋତଲରେ ପାଣି ଭର୍ତ୍ତି କଲା ପରେ ତାପରେ ଯେତେ ମୁଡ଼ିଲା ବେଳକୁ ବି ପାଣି ଟ୍ୟୁବ୍ ପାଖରେ ସିଏ ତା ଭିତରେ ଭର୍ତ୍ତି ହେଉନି। ତେଣୁ ତରଳ ପଦାର୍ଥର ଆୟତନ ରହିଛି, କିନ୍ତୁ ଗ୍ୟାସୀୟ ପଦାର୍ଥର ଆୟତନ ରହିଛି କି ରେ? ନା ସାର୍, ମୁଁ ଗୋଟେ ଧୂପକାଠି ଜଳେଇ ଦେଲି, ସେ ପବନରେ ଉଡ଼ି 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 ଚାଲିଗଲା। ସାର୍, ସିଏ ସେଣ୍ଟ ଆଣିଛି, ସେଣ୍ଟଟାକୁ ସ୍ପ୍ରେ କରିଦେଲା ପରେ ସିଏ ରହିବ କି ରେ? ନା, ସବୁ ଆଡ଼କୁ ବାସିଯିବ, ମହକିଯିବ, ଠିକ୍ ନା ନାହିଁ? ଅଗରବତୀ ଯେତେବେଳେ ଜଳେଇ ଦେବୁ, ତାହା ବାୟୁରେ ପରିବ୍ୟାପ୍ତ ହୋଇଯାଏ ନା ନାହିଁ ବିସରଣ ପ୍ରକ୍ରିୟାରେ? ହଁ ସାର୍, ପରିବ୍ୟାପ୍ତ ହୋଇଯାଏ। ତେଣୁ ଗ୍ୟାସୀୟ ପଦାର୍ଥ ମଧ୍ୟ ସ୍ଥାନ ଅଧିକାର କରେ ନାହିଁ, ତାର ନିର୍ଦ୍ଦିଷ୍ଟ ଆୟତନ ନାହିଁ। କିନ୍ତୁ ଆକାର ଦେଖିବାକୁ ଗଲେ କଠିନ ପଦାର୍ଥର ଆକାର ଅଛି ନା ନାହିଁ? ତମ ପେନ୍ କି ଆକୃତିର? ସାର୍, ସିଲିଣ୍ଡର ଆକୃତିର। ତରଳ ପଦାର୍ଥର ଆକାର ଅଛି ନା? ନା ସାର୍, ତାକୁ ତ ଯେଇଠି ଢାଳି ଦେଲେ ସେଇଠି ବହିଯିବ, ଯେ ଜିନିଷ ଧାରକ ଭିତରେ ପୁରେଇ ଦେଲେ ସେଇ ଧାରକର ଆକାର ସିଏ ଧାରଣ କରିବ। କିଛି ସମୟ ପୂର୍ବରୁ ସିଏ ପରା ପୁରେଇକି ଦେଖିଥିଲା, ଗୋଟେ ବିକର ଭିତରେ, ଗୋଟେ ଫ୍ଲାସ୍କ ଭିତରେ, ଗୋଟେ ଟେଷ୍ଟ ଟ୍ୟୁବ୍ ଭିତରେ ତାର ଆକାରର ପରିବର୍ତ୍ତନ ହେଇଯାଇଥିଲା। ଗ୍ୟାସୀୟ ପଦାର୍ଥର ଆକାର ଅଛି ନା ନାହିଁ? ନା ସାର୍, ଆକାର ନାହିଁ। ଗୋଟେ ଲମ୍ବା ବେଲୁନ, ଗୋଟେ ଗୋଲ ବେଲୁନ, ଯାହା ଭିତରେ ଜଣଙ୍କ ପୁରେଇ ଦେଲେ ସିଏ ସେଇ ଆକାରର ରହିବ। ତେଣୁ ଏଇ ଗ୍ୟାସୀୟ ପଦାର୍ଥର ଆକାର ନାହିଁ। ତୁମେ ଠିକ୍ କହିଛ ରେ। ତେବେ ବୁଝିପାରିଲ ଏଇ ବିଷୟଟି? ଆଜି ଆମେ କ'ଣ କ'ଣ ଜାଣିଲେ? ସାର୍, ପଦାର୍ଥ ବିଷୟରେ ଜାଣିଲେ, ଆଉ ଉତ୍ସ ଭିତ୍ତିରେ ପଦାର୍ଥର ପ୍ରକାର ଭେଦ ଜାଣିଲେ, ପ୍ରାକୃତିକ ପଦାର୍ଥ ଆଉ ମନୁଷ୍ୟକୃତ ପଦାର୍ଥ। ତା ସହିତ କ'ଣ ଜାଣିଲେ? ପଦାର୍ଥର ଗୁଣ ବିଷୟରେ ଜାଣିଲେ। ପଦାର୍ଥର ଗୁଣ କ'ଣ କ'ଣ? ଓଜନ, ଆୟତନ ଆଉ ଆକାର। ଆଉ କ'ଣ ଜାଣିଲେ ରେ? ଅବସ୍ଥା ଅନୁଯାୟୀ ପଦାର୍ଥର ପ୍ରକାର ଭେଦ, କଠିନ, ତରଳ ଏବଂ ଗ୍ୟାସୀୟ। ଆଉ ସେଇ କଠିନ, ତରଳ, ଗ୍ୟାସୀୟର ତିନି ପ୍ରକାରର ଗୁଣ ବିଷୟରେ ଆମେ ଜାଣିଲେ, ଠିକ୍ ନା ନାହିଁ? ହଁ ସାର୍। ଆଉ ତମେ ସମସ୍ତେ ସବୁ ବୁଝିପାରିଲ? ହଁ ସାର୍, ବୁଝିଲେ। ତମକୁ ବିଜ୍ଞାନ ମଜା ଲାଗୁଛି ନା କଷ୍ଟ ଲାଗୁଛି? ସାର୍, ପୁରା ମଜା ସାର୍। ତେବେ ତୁମେ ପ୍ରଶ୍ନୋତ୍ତର କରିବା ପାଇଁ ଚେଷ୍ଟା କରିବ। ଯଦି ପ୍ରଶ୍ନୋତ୍ତର କରି ନ ପାରିବ, ପଚାରିବ, ଆମେ ସମସ୍ତେ ଆଲୋଚନା କରି ପ୍ରଶ୍ନୋତ୍ତର କରିବା। ହଁ ସାର୍, ମୁଁ ସବୁ ପଚାରିମି। ତେବେ ଧନ୍ୟବାଦ।